ଅସହାୟ ଅଶୋକକୁ ମିଳିଲା ସହାୟତାର ହାତ। ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଆଗକୁ ଆସିଲା ଡିଜେ ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନ। ପରିବାରକୁ ଦୁଇ ମାସର ରାସନ ସାମଗ୍ରୀ ସହ ଡାୟାଲିସିସ୍ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି। ଅର୍ଗସରେ ଖବର ପ୍ରସାରଣ ପରେ ଅଶୋକଙ୍କ ପରିବାରକୁ ଲମ୍ବିଛି ସହାୟତାର ହାତ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ବୁଦ୍ଧନଗର ଅଞ୍ଚଳର କିଡ୍ନି ରୋଗୀ ଅଶୋକ ନାୟକଙ୍କ କଥା। କିଛିଦିନ ତଳେ ଅଶୋକର କିଡ୍ନି ଜନିତ ରୋଗର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ନେଇ ପ୍ରଥମେ ଅର୍ଗସରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବର୍ତ୍ତମାନ ଭୁବନେଶ୍ୱରର ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନ ପକ୍ଷରୁ ଅଶୋକଙ୍କ ପରିବାରକୁ ସହାୟତାର ପ୍ରତିଶ୍ରୁତି ମିଳିଥିବା ଦେଖିବାକୁ ମିଳିଛି। ଥ୍ୟାଙ୍କ ୟୁ ଟୁ ଅର୍ଗସ ନ୍ୟୁଜ। ସିଏ କାଲି ଏତେ ବଡ଼ ଗୋଟେ ସମସ୍ୟାକୁ ଆମ ଆଗରେ ଲୋକାୟତ କରିଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମେ ସାଉଣ୍ଡ ଲାଇଟ୍ ଓନର୍ସ ଆସୋସିଏସନ ତରଫରୁ ଆମେ ଯେତିକି ଭାଇମାନେ ଅଛୁ, ଯେତିକି ଭାଇମାନେ ବି ଆମକୁ ସହାୟତା ଦେଇଛନ୍ତି, ଆମେ ତାଙ୍କ କୋଅପରେଟ ପାଇଁ ଆମେ ଆସିକି କିଛି ତା ଅର୍ଥରାଶି ଶ୍ରୀଯୁକ୍ତ ଅଶୋକ ସାର୍ଙ୍କୁ ଆମେ ଦେଇଛୁ, ତାଙ୍କୁ ହେଲ୍ପ କରିଛୁ। ଆଉ ଜଣେ ପ୍ରବାସୀ ମଧ୍ୟ ସେ ବାଙ୍ଗାଲୋରରୁ ତାଙ୍କ ସହାୟତା ପାଇଁ କିଛିଟା ଖାଦ୍ୟପେୟର ବି ବ୍ୟବସ୍ଥା କରିଥିଲେ। ତେବେ ଅର୍ଥ ଅଭାବରୁ ଦୀର୍ଘ 4 ମାସ ହେବ ଅଶୋକର ଡାୟାଲିସିସ୍ ଚିକିତ୍ସା ବନ୍ଦ ହୋଇଯାଇଥିଲା। ଏବେ ଆସୋସିଏସନ ପକ୍ଷରୁ ଡାୟାଲିସିସ୍ ପାଇଁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି ଆସୋସିଏସନର ମେମ୍ବର ରୁଦ୍ରପ୍ରକାଶ ବେହେରା କହିଛନ୍ତି। ସେହିପରି ଖବର ପ୍ରସାରଣ ପରେ ବାଙ୍ଗାଲୋରର ଜଣେ ପ୍ରବାସୀ ଓଡ଼ିଆ ମଧ୍ୟ ଅଶୋକଙ୍କ ପରିବାରକୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ସହାୟତାର ପ୍ରତିଶ୍ରୁତି ମିଳିବା ପରେ ଅଶୋକଙ୍କ ପରିବାର ଲୋକେ ଖୁସି ବ୍ୟକ୍ତ କରିବା ସହ ଅର୍ଗସ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବେଙ୍ଗାଲୁରୁ ଜଣେ ଭାଇ ଚ୍ୟାନେଲ୍ ଦେଖିଲା ପରେ ମୋର ସଉଦା ସାମଗ୍ରୀ ସବୁ ସାହାଯ୍ୟ କରିଛନ୍ତି, ଆଉ ମୋର ଡିଜେ ଭାଇମାନେ ଯେଉଁ ଲାଇଟ୍ ସାଉଣ୍ଡ ବକ୍ସ ଭାଇମାନେ ମୋର ଡାଇଲିସ୍ ପାଇଁ କିଛି ପଇସା ଆଣିକି ମୋତେ ସାହାଯ୍ୟ କରିକି ଦେଇକି ଯାଇଛନ୍ତି। ମାନେ ଯେତେ ଶୀଘ୍ର ପାରୁଛ ସ୍ୱାମୀକି ସେ ଡାଇଲିସ୍ କର, ହେଲା କି? ଆମର ତ ଖାଇଲା ବିନା ବି ମାନେ ହଇରାଣ, ଆଉ କେତେ ଶୀଘ୍ର ଯଦି ମାନେ କାମଟା ଯଦି ଷ୍ଟାର୍ଟ ହୁଅନ୍ତା ତାପରେ ଆମେ ବି ମାନେ କିଛି ଚଳିଯାଆନ୍ତୁ, ମୋର ଡିଜେ ମାଲିକ ମାନେ ବି କିଛି ମାନେ ସହାୟତା ଚଳିଯାଆନ୍ତି। ସେଇଟା ମୁଁ ସରକାରକୁ ମାନେ ହାତ ଯୋଡ଼ିକି କହୁଛି କେତେ ଶୀଘ୍ର ମାନେ ଏଇଟା ଖୋଲାଯାଉ। ବାଙ୍ଗାଲୋରରୁ କିଛି ଭାଇ ମାସେ ପାଇଁ କିଛି ଘୋଷରୀ ଜିନିଷ ଦେଇକି ଯାଇଛନ୍ତି, ଆଉ ଡିଜେ ସଙ୍ଗରୁ ଭାଇମାନେ କିଛି ପଇସା ସାହାଯ୍ୟ କରିଛନ୍ତି ଆମକୁ। ବାପାଙ୍କର ଯଥା ଶୀଘ୍ର ଆମେ ଡାଇଲିସ୍ କରିବା ପାଇଁ ଯିବୁ। ତେବେ ଅଶୋକଙ୍କ ଚିକିତ୍ସା ପାଇଁ ଚାରିଆଡ଼ୁ ସହାୟତାର ସୁଅ ଛୁଟୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କିଛି ବି ସହାୟତା ମିଳିନି। ଗୋଟେ ପଟେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ଘନ ଘନ ପ୍ରଚାର କରାଯାଉଛି, ହେଲେ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଅଶୋକଙ୍କ ପରି ବହୁ ରୋଗୀ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।